ଅପୁସାନଙ୍କର ଘୋରେଇ କଳି ଆଜି ରାଜରାସ୍ତାରେ ପହଞ୍ଚିଛି ଏବଂ ବିଶେଷ କରି ଯେଭଳି ଭାବରେ ପ୍ରକୃତି ମିଶ୍ରଙ୍କ ସହିତ ସେ ଗାଡ଼ିରେ ବୁଲୁଥିଲେ ଏବଂ ସେହି ସମୟରେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କ ସ୍ତ୍ରୀ ଧରି ଉଭୟଙ୍କୁ ମାଡ଼ ମାରିଛନ୍ତି ଏବଂ ସିଧାସଳଖ ଆରୋପ ଲଗାଉଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ଉପରେ ଏହି ସେହି ଝିଅ ମୋ ଘର ଭାଙ୍ଗିଛି ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି କିନ୍ତୁ ବାସ୍ତବରେ ଏ ସ୍ଥାନ କାହିଁକି ଯେଉଁ ସ୍ଥାନ ମୁଁ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛି ଏହି ହେଉଛି ସେହି ସ୍ଥାନ ଯେଉଁଠୁ ଏ ଯେଉଁ ଭିଡ଼ିଓ ଫୁଟେଜ୍ଟି ଭାଇରାଲ୍ ହେଇଥିଲା ଏବଂ ଯେଉଁଠି ଆଜି ସକାଳେ ପାଖାପାଖି 6:30 ସମୟରେ ଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଯେଉଁଠି ପ୍ରକୃତି ମିଶ୍ର ଏବଂ ବାବୁସାନ ଗୋଟେ ଗାଡ଼ିରେ ଯାଉଥିବା ବେଳେ ତାଙ୍କ ସ୍ତ୍ରୀ ଆସି ଏମାନଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ମାରଧର କରିଥିଲେ ଏବଂ ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଛି ପ୍ରକୃତି ମିଶ୍ର ସେ ଘଟଣା ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ମଧ୍ୟ ଚେଷ୍ଟା କରୁଥିଲେ ଏବଂ ବାବୁସାନଙ୍କର ପତ୍ନୀ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲେ ଯେଉଁ ଚିତ୍ର ସ୍ପଷ୍ଟ ହେଉଛି କିନ୍ତୁ ଏଠିକି ସେମାନେ କାହିଁକି ଆସିଥିଲେ ଏ ପ୍ରଶ୍ନ ଉଠୁଛି ଏବଂ ଯାହା ସୂଚନା ମିଳୁଛି କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ଜଣେ ଗେଷ୍ଟ ହାଉସ୍ କର୍ମଚାରୀଙ୍କର ଏଠି ଗୋଟେ ଗେଷ୍ଟ ହାଉସ୍ ରହିଛି ପ୍ରଥମେ ଜୁନ୍ 31 3 ଦିନ ପାଇଁ ସେ ଗେଷ୍ଟ ହାଉସ୍ଟି ବୁକ୍ କରିଥିଲେ ପ୍ରକୃତି ମିଶ୍ର ସେତେବେଳେ ସୁଟିଂ ପାଇଁ ସେ ଗେଷ୍ଟ ହାଉସ୍ ବୁକ୍ କରିଥିଲେ ବୋଲି ଯାହା ସୂଚନା ମିଳୁଛି କିନ୍ତୁ 3 ଦିନ ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜୁଲାଇ ମାସର ଏବେ ଯେଉଁ ସମୟ ରହିଲାଣି ଆ ଭିତରେ ମଧ୍ୟ ବାରମ୍ବାର ଗେଷ୍ଟ ହାଉସ୍ ବୁକ୍ ହୋଇଛି ଏବଂ ଗତକାଲି ମଧ୍ୟ ପ୍ରକୃତି ମିଶ୍ର ଏହି ଗେଷ୍ଟ ହାଉସ୍ ବୁକ୍ କରିଥିବା ଯାହା ସୂଚନା ମିଳୁଛି ଏବଂ ବିଭିନ୍ନ ସମୟରେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନ ମଧ୍ୟ ଏଠିକି ଆସନ୍ତି ବୋଲି ଯାହା ପ୍ରାଥମିକ ସ୍ତରରୁ ବର୍ତ୍ତମାନ ସୂଚନା ମିଳୁଛି କିନ୍ତୁ ଆଜି ସକାଳେ ସେମାନେ ପ୍ରକୃତି ମିଶ୍ର ଏବଂ ପ୍ରକୃତି ମିଶ୍ର ଏ ଗେଷ୍ଟ ହାଉସ୍ ଚେକ୍ ଆଉଟ୍ କରିଥିଲେ ଏବଂ ଯାହା ସୂଚନା ମିଳୁଛି ଯେ ବାବୁସାନଙ୍କ ସହିତ ଯେତେବେଳେ ଏଠୁ ବାହାରି ଯିବା ପାଇଁ ଚେଷ୍ଟା କରୁଥିଲେ ସେ ସମୟରେ ତାଙ୍କ ସ୍ତ୍ରୀ ଆସି ପହଞ୍ଚି ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ ଏବଂ ଯାହା ଅଭିଯୋଗ ଆଣୁଛନ୍ତି ଭିଜୁଆଲରେ ମଧ୍ୟ ସିଧାସଳଖ ତାଙ୍କ ମୁହଁରେ କହୁଛନ୍ତି ଯେ ପ୍ରକୃତି ମିଶ୍ରଙ୍କ ଯୋଗୁଁ ଘର ଭାଙ୍ଗିଛି ଯେଉଁଥିପାଇଁ ସେ ପ୍ରକୃତି ମିଶ୍ରଙ୍କୁ ମାରଧର କରୁଥିବା ସହିତ ଯାହା ସୂଚନା ମିଳୁଛି ଯେ ଯେଉଁ ବାବୁସାନଙ୍କୁ ମଧ୍ୟ ଠେଲାପେଲା କରିଥିବାର ବର୍ତ୍ତମାନ ଯେଉଁ ଭିଡ଼ିଓରେ ଭାଇରାଲ୍ ହେଉଛି କିନ୍ତୁ ଏ ମାମଲା ବର୍ତ୍ତମାନ ଥାନାକୁ ଗଲା ନା ନାହିଁ ଏନେଇ ପ୍ରକୃତି ମିଶ୍ରଙ୍କ ତରଫରୁ କିମ୍ବା ବାବୁସାନଙ୍କ ପତ୍ନୀଙ୍କ ତରଫରୁ ଥାନାରେ କୌଣସି ଏତଲା ଦିଆହେଇଛି ନା ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ କିନ୍ତୁ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁ ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଦେଖିଛନ୍ତି ଘଟଣା ସମୟରେ କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ଆଗରେ କେହି ପ୍ରତିକ୍ରିୟା ରଖୁନାହାନ୍ତି କିନ୍ତୁ ଏ ହେଉଛି ସେ ଜାଗା ଯେଉଁଠୁ ଏହି ଭିଡ଼ିଓ ଭାଇରାଲ୍ ହୋଇଥିଲା ଏବଂ ଯେଉଁ ସ୍ଥାନରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ଏ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ଯେଉଁଠି ବାବୁସାନ ଏବଂ ପ୍ରକୃତି ମିଶ୍ର ଯେତେବେଳେ ଗାଡ଼ିରେ ବସିଥିଲେ କାର୍ରେ ବସିଥିଲେ ସେହି ସମୟରେ ତାଙ୍କର ଧର୍ମପତ୍ନୀ ଆସି ତାଙ୍କୁ ଏହି ସ୍ଥାନରେ ମାରଧର କରିଥିଲେ ଏବଂ ପ୍ରକୃତି ମିଶ୍ର ଯେତେବେଳେ ଗାର୍ରୁ ଓହ୍ଲେଇ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲେ ସେ ସମୟରେ ମଧ୍ୟ ତାଙ୍କୁ ତାଙ୍କ ସ୍ତ୍ରୀ ଜାବୁଡ଼ି ଧରିବା ସହିତ ପୁଣି ଥରେ ଜାବ୍ଡ଼ା ଫାବ୍ଡ଼ା ମରାମରି କରୁଥିବାର ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି ଏ ହେଉଛି ସତ୍ୟନଗରର ସ୍ଥାନ ଏବଂ ଯାହା ସୂଚନା ମିଳୁଛି ଯେ ଏଠି ଗୋଟେ ଗେଷ୍ଟ ହାଉସ୍ ରହିଛି ଗେଷ୍ଟ ହାଉସ୍ଟି ଅନଲାଇନ୍ ଜରିଆରେ ବୁକିଂ ହୋଇଥାଏ ପ୍ରକୃତି ମିଶ୍ର ପୂର୍ବରୁ ମଧ୍ୟ ଏହି ଗେଷ୍ଟ ହାଉସ୍କୁ ବାରମ୍ବାର ଆସନ୍ତି 3 ଦିନ ପାଇଁ ଜୁନ୍ 31 ପ୍ରକୃତି ମିଶ୍ର ଏହି ଗେଷ୍ଟ ହାଉସ୍କୁ ବୁକ୍ କରିଥିଲେ ଏବଂ ତାପରେ ମଧ୍ୟ ଏ ଗେଷ୍ଟ ହାଉସ୍ ବିଭିନ୍ନ ସମୟରେ ପ୍ରକୃତି ମିଶ୍ରଙ୍କ ନାଁରେ ବୁକିଂ ହୋଇଛି ଏବଂ ବାବୁସାନ ମଧ୍ୟ ପ୍ରକୃତି ମିଶ୍ରଙ୍କ ସହିତ ଏହି ଗେଷ୍ଟ ହାଉସ୍କୁ ବିଭିନ୍ନ ସମୟରେ ଆସନ୍ତି ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି ଏଆର୍ ବିମ୍ ଏଇଭଳି କିଛି ନାଁରେ ଗେଷ୍ଟ ହାଉସ୍ଟି ଅନଲାଇନ୍ ଜରିଆରେ ବୁକିଂ ହୁଏ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି।